ଭାବନାକୁ କିଛି ଶବଦେ ଗୁନ୍ଥିଛି ତମେ ଶୁଣିବ କି? ତମ ସମୟର କିଛି ଅଂଶ ଦେଇ ମୋ ପାଖେ ବସିବ କି? ମୋ ଆଖିକୁ ଅନାଇ ଅନ୍ତରର ଭାଷା ତମେ ବୁଝିବ କି? ତମେ ବୁଝିବ କି? ଭାବନାକୁ କିଛି ଶବଦେ ଗୁନ୍ଥିଛି ତମେ ଶୁଣିବ କି? ଜାଣିନି କୋଉ କବିର ଅପଢ଼ା କବିତା ମୁଁ, ଜାଣିନି କୋଉ କବିର ଅପଢ଼ା କବିତା ମୁଁ, ମୋତେ ପଢ଼ିବ କି? ମୋ ଅକୁହା ଗଳ୍ପର ଅଲେଖା ଫର୍ଦ୍ଦକୁ ତମେ ଲେଖିବ କି? ମୋ ଅକୁହା ଗଳ୍ପର ଅଲେଖା ଫର୍ଦ୍ଦକୁ ତମେ ଲେଖିବ କି? ମୋ ସିକ୍ତ ଆଖିର ଅବ୍ୟକ୍ତ କାହାଣୀ, ମୋ ସିକ୍ତ ଆଖିର ଅବ୍ୟକ୍ତ କାହାଣୀ ତମେ ଜାଣିବ କି? ଭାବନାକୁ କିଛି ଶବଦେ ଗୁନ୍ଥିଛି ତମେ ଶୁଣିବ କି? ତମେ ଶୁଣିବ କି? ଶୁଣିବ କି ଥରେ ଏ ଛାତି ଭିତରେ କେମିତିକା ହୁଏ ଭାବନାର ଝଡ଼? ଶୁଣିବ କି ଥରେ ଏ ଛାତି ଭିତରେ କେମିତି ଭାବନାର ହୁଏ ଝଡ଼? ସଭିଙ୍କ ନଜରୁ ନିଜକୁ ଚୋରାଇ ଶରୀର ସାଜେ ମୋ ଜଡ଼, ଶରୀର ସାଜେ ମୋ ଜଡ଼। ଅଜଣା ଭାବନା କକୁଆ ଭୟରେ ଅନ୍ଧାରେ ମୁଁ ହଜିଯାଇ, ଅଜଣା ଭାବନା କକୁଆ ଭୟରେ ଅନ୍ଧାରେ ମୁଁ ହଜିଯାଇ। ବିଷାକ୍ତ ମନେ ମୁଁ ଏକାନ୍ତେ କାହାକୁ ନିରନ୍ତର ଖୋଜୁଥାଏ, ନିରନ୍ତର ଖୋଜୁଥାଏ। ହାଲକା ହୋଇଯାଇ ଛାତିର ଭାରମ, ହାଲକା ହୋଇଯାଇ ଛାତିର ଭାରମ, ମନ ଲାଗୁଥାଏ ଏକା। ହାରିଗଲି ଯେହ୍ନେ ଜୀବନ ଯୁର୍ଦ୍ଧେ ମୁଁ, ସମୟ ଦେଉଛି ଧୋକା, ସମୟ ଦେଉଛି ଧୋକା। ଏମିତି ଭାବନା ଭରିଯାଏ କାହିଁ, ଉତ୍ତର ତମେ କହିବ କି? ଭାବନାକୁ କିଛି ଶବଦେ ଗୁନ୍ଥିଛି ତମେ ଶୁଣିବ କି? ତମେ ଶୁଣିବ କି? ବିଷାଦ ବର୍ଷାର ସିକ୍ତ ଟପା ମୁଁ, ବିଷାଦ ବର୍ଷାର ସିକ୍ତ ଟପା ମୁଁ, ତମେ ପ୍ରେମର ପିଉଷ ଢାଳିବ କି? ତମେ ପ୍ରେମର ପିଉଷ ଢାଳିବ କି? ଅସୀମ ସାଗର ଅଶାନ୍ତ ଲହରୀ, ଅସୀମ ସାଗର ଅଶାନ୍ତ ଲହରୀ ମୁଁ, ତମେ ବେଳାଭୂମି ବାଲୁ ସାଜିବ କି? ତମେ ବେଳାଭୂମି ବାଲୁ ସାଜିବ କି? ଭାବନାକୁ କିଛି ଶବଦେ ଗୁନ୍ଥିଛି ତମେ ଶୁଣିବ କି? ତମେ ଶୁଣିବ କି? ହାତକୁ ଜାବୁଡ଼ି କାନ୍ଧେ ମୁଣ୍ଡ ଥୋଇ, ହାତକୁ ଜାବୁଡ଼ି କାନ୍ଧେ ମୁଣ୍ଡ ଥୋଇ, ହାତକୁ ଜାବୁଡ଼ି କାନ୍ଧେ ମୁଣ୍ଡ ଥୋଇ ଚୁପଚାପ ସବୁ ଶୁଣିବ କି? ଅସ୍ଥିର ହେଲେ ମୁଁ କୁଣ୍ଢାଇକି ମୋତେ ସାଥେ ଅଛ ବୋଲି କହିବ କି? ସାଥେ ଅଛ ବୋଲି କହିବ କି? ଅସ୍ଥିର ହେଲେ ମୁଁ କୁଣ୍ଢାଇକି ମୋତେ ସାଥେ ଅଛ ବୋଲି କହିବ କି? ଜୀବନର ଏଇ ସବୁରି ମୋଡ଼ରେ ମୋ ସାଥିରେ ତମେ ଚାଲିବ କି? ମୋ ସାଥିରେ ତମେ ଚାଲିବ କି? ଭାବନାକୁ କିଛି ଶବଦେ ଗୁନ୍ଥିଛି ତମେ ଶୁଣିବ କି? ତମେ ଶୁଣିବ କି?